ମମତା। ଆରେ, ତମେ ଆସିଲଣି? ବୋଉ, କୁଆଡ଼େ ଗଲ? ତମ ପୁଅ ଆସିଲାଣି। ବୋଉ କୁଆଡ଼େ ଯାଇଛି? କ'ଣ କରୁଛି? ବୋଉ ସିଆଡ଼େ କ'ଣ କାମ କରୁଥିବେ ଆଉ। ବୋଉ, ବୋଉ, କୁଆଡ଼େ ଗଲୁ? ଆସେ। କାହିଁ ଗୋଟେ ହଲ୍ଲା କରୁଛୁ? ମୁଁ କ'ଣ ଜାଣିନି ମୋ ପୁଅ ଆଜି ଆସିବ ବୋଲିକି? ବା, ତୁ ତା ଧୁଆ ଧୁଇ ହେଇଯିବୁ। ମୁଁ ତୋତେ ଖେଚେଡ଼ି କରିଛି, ତୁ ଖାଇବୁ। ତୋତେ କ'ଣ ଲାଜ ସରମ କିଛି ନାହିଁ? ମୁଁ ଏଠି ଥାଇକି ତୁ ମୋ ପୁଅ ପାଖରେ ବସୁଛୁ? କେଡ଼େ ଅଲାଜୁକ ଦେବି ତୁ। ତୁ ବଇଛୁ କ'ଣ? ଯାଉନୁ ଧୁଆ ଧୁଇ, ମୁଁ ଯାଉଛି ଖାଇବା ବାଢ଼ିବା। ମମତା, ମୋ ବୋଉ ତମକୁ ଏତେ କଥା କହୁଛି, ତମେ ତାକୁ କିଛି କହୁନ? କାଇଁ, ମୋତେ ତ କେବେ ବି ଫୋନରେ ଜଣେଇନ ଏ ବିଷୟରେ। କ'ଣ ପାଇଁ କହିବି? ଏ ଛୋଟ ଛୋଟ କଥା କହିକି ଘରେ ଝଗଡ଼ା କରିବି? ଲକି। ହୁଁ? ଶୁଣୁ, ତୋ ସାଙ୍ଗରେ ଗୋଟେ କିଛି କଥା ଥିଲା ମୋର। ହଁ, କ'ଣ କହୁନ ବାପା? ତୁ ତ ସବୁବେଳେ ବାହାରେ ରହିଲୁ। ବୋଉ ତୋ ସ୍ତ୍ରୀ ଉପରେ ସବୁବେଳେ ଚିଡ଼ିଚିଡ଼ି ଗେଜେ ଗେଜେ ହେଉଛି। ମୋତେ ସେଗୁଡ଼ା ଜମା ଭଲ ଲାଗୁନି। ତୁ ଗୋଟେ କାମ କରୁନୁ, ବୋହୂକୁ ଟିକେ ନେଇ କୁଆଡ଼େ ଟିକେ ବୁଲାବୁଲି କରି ନେଇ ଆସୁନୁ। ହଁ ବାପା, ମୋର ତ ଛୁଟି ଅଛି, ମୁଁ ଆସିଛି। ମୁଁ ନେଇକି ଯିବି କହୁନ, ମମତାକୁ ଟିକେ ବୁଲାବୁଲି କରିଦେବି ଆଉ। ହଁ। ଆରେ, ତେଲ ଟାଙ୍କିରେ କ'ଣ ଏତେ ଭିଡ଼? ଲୋକ କ'ଣ ଲାଇନ୍ ଲାଗିଛନ୍ତି? ତୁ କ'ଣ ଜାଣିନୁ କି, ପେଟ୍ରୋଲ ପମ୍ପ ମିଳୁନି, ପୁରା ଓଡ଼ିଶା ସାରା ହାହାକାର। କାଳିଆ ଠାକୁର ଡୋରି ଯଦି ନ ଲାଗିବ, ପୁରୀ ତମେ ଜମା ଆସିପାରିବନି। ଯାହା ହଉ, ଆମ ଡୋରି ଆଜି ଲାଗିଲା, ଆମେ ଆଜି ପୁରୀ ଯାଉଛୁ। ଜାଣିଲ, ମୁଁ ଆଜି ପୁରା ବହୁତ ଖୁସି ଅଛି। ତମେ ଜଗନ୍ନାଥ ଦର୍ଶନ ମୋତେ କରେଇଦେଲ। ବହୁତ ଖୁସି। କେତେ ମଜା ଲାଗୁଛି କହିଲ? ମଝିରେ ମଝିରେ ଏମିତି ବୁଲିବାକୁ ଆସିବା କଥା। ମୋର ତ ବୁଲିବାକୁ ବହୁତ ଇଚ୍ଛା ଅଛି। ତମ ବୋଉ ତ ମୋତେ ଛାଡ଼ୁନାହାନ୍ତି। କହୁଛନ୍ତି, କାହିଁ ମୋ ପୁଅ ସହିତ ଯିବୁ, ଲୋକ ଖରାପ ଭାବିବେ। ସେଥିରେ କ'ଣ ଅଛି? କ'ଣ ବୋଉ କଥା ମାନି ଆମେ ବୁଲିବା ବନ୍ଦ କରିଦେବା? ତମେ ତ କିଛି ଜାଣିନ। ତମେ ନଥିଲା ବେଳେ ମୋ ଉପରେ ସେ ବହୁତ ରାଗରୁଷା କରୁଛନ୍ତି। ଆରେ, ତୁ ତାଙ୍କ କଥା କ'ଣ ଧରୁଛୁ? ସେ ତ ବୁଢ଼ା ବୁଢ଼ୀ ହେଲେଣି। ତୋ ସ୍ୱାମୀ ତ ଠିକ୍ ଅଛି ନା, ତୋତେ ସବୁଆଡ଼େ ନେଇ ବୁଲଉଛି। ଆଉ ଗୋଟେ କଥା, ମୁଁ ଆର ଛୁଟିରେ ଆସିଲେ ଗୋଟେ ବଡ଼ ଗାଡ଼ି କରିଦେବା, ସମସ୍ତେ ପଳେଇ ଆସିବା ବୁଲିବାକୁ। ଜଗନ୍ନାଥ ଦର୍ଶନ କରିବା, ବୁଲାବୁଲି କରିକି ଯିବା। ହଉ, ଠିକ୍ ଅଛି। ହଉ, ଜଲ୍ଦି ଚାଲ, ପଳେଇବା, ସନ୍ଧ୍ୟା ହେଇଗଲାଣି। ତୁ ସବୁବେଳେ ଡରୁଛୁ ଆଉ। ହଉ, ଚାଲ ଚାଲ। ଦେ, ବ୍ୟାଗ୍ଟା ମତେ ଦେ। ସ୍ୱାମୀ ଯଦି ତମର ସାଥ ଦଉଛି ନା, ତାହେଲେ ତମେ ପରିବାରର କାହା କଥାକୁ ବି ଧରନି। ହସ ଖୁସିରେ ଜୀବନଟିକୁ ବିତେଇ ଦିଅ। ଜୟ ଜଗନ୍ନାଥ।